ये जो मोटे हैं निकले हाँ मोटे हाँ ବଡ଼ଦାଣ୍ଡରେ ପହଞ୍ଚିଗଲି। ମହାପ୍ରଭୁ କାଳିଆଙ୍କ ଡର ଲାଗିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବର୍ତ୍ତମାନ ମୁଁ ଏବେ ପହଞ୍ଚିଗଲି ପୁରୀରେ। ଆଉ ବହୁତ ଖୁସି ଅଛି। ଆଉ ମୁଁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି କି ସମସ୍ତେ ଭଲରେ ରଖନ୍ତୁ। ଭଗବାନ ସମସ୍ତଙ୍କୁ, ସମସ୍ତ ପରିବାରକୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ। ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପଶ୍ଚିମ ଦ୍ୱାର। ଜୟ ଜଗନ୍ନାଥ।